ଜୟ ଜଗନ୍ନାଥ। ଆଜି ଗୁରୁବାର। ଘରେ କହିଲେ ଗୁପଚୁପ ଟିକେ କରିବା ପାଇଁ। ଝିଅ ଆମର ଅଟା ଆଉ ସୁଜି ଚକଟିକି ତାକୁ ରଖିଦେଲେ ଫ୍ରିଜରେ। ନାଇଁ, ଫ୍ରିଜରେ କିଛି ସମୟ ରଖିଦେଲେ। କଇଁଆ ଆଉ ମଟର ପାଣିରେ ପଡ଼ିଥିଲା, ତାକୁ ରଖି ଆମ ଘରକୁ ଖୁଡ଼ି ଆସିଥିଲେ, ସୁଆଦିଖିଆ ଧରି ଦେଇ ପଳାଇଲେ। ଖଟା ପାଣି, ଜିରା, ଲଙ୍କାଗୁଣ୍ଡ ସବୁ ଗ୍ରାଇଣ୍ଡିଙ୍ଗ ହେଲା। ରଖି ତାକୁ ଆମ ଝିଅ ଖଟା ପାଣି ଷ୍ଟାର୍ଟ କଲେ। ଲଙ୍କାଗୁଣ୍ଡ, ଜିରା, ଲୁଣ, ଧନିଆ ପତ୍ର ପକାଇ ତାକୁ ମିଶାଇ ସାଇଡ଼ରେ ରଖିଲେ। ଜଲଜିରା ଓ ସବୁ କିଛି ପକାଇ ମିଶାଇ ତାକୁ ସାଇଡ଼ରେ ରଖିଲେ। କିଛି ସମୟ ପରେ ଆମର ସେପଟେ ଗୁପଚୁପ ତିଆରି ହେବ ବୋଲି ପ୍ରସ୍ତୁତ ହୋଇଥିଲା। ଝିଅ ଆମର ଲଙ୍କାଗୁଣ୍ଡ, ଧନିଆ ପତ୍ର ପକାଇ ତାକୁ ଜିରା ପକାଇକି ଏବେ ଜଲଜିରା ପକାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏବେ ମଟର ଆଳୁ ପକାଇଥିଲୁ ପାଣିରେ, ଏବେ ଦେଖ ସିଝିଗଲାଣି। ମଟର ଆଳୁ ସିଝି ଯାଇଥିବାରୁ ଝିଅ ଆମର ଏଠି ଅଟା ମେକିଂ do ବନାଇଲେ। ଦେଖନ୍ତୁ, ଛୋଟ ଛୋଟ ବନେଇ ନ ପାରିବାରୁ ମୁଁ ଗୋଲ ଗୋଲ ଗୁପଚୁପ ମୁଁ ବନାଇ ତାକୁ ସାଇଡ଼ କରି ରଖିଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଗୁପଚୁପ। ଝିଅ, ଭଉଣୀ, ଭାଇ ଭଉଣୀ ମିଶି ସମସ୍ତେ ଗୁପଚୁପ ତିଆରି କଲୁ। ଏବେ ଗୁପଚୁପ ଛଣା ହେଲା। ଦେଖନ୍ତୁ କେତେ ସୁନ୍ଦର ବାଗି ଗୁପଚୁପଟେ ଫୁଲୁଛି। ଏବେ ଗୁପଚୁପ ବେଶୀ ବେଶୀ ପକେଇବାରୁ ଅଧିକ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏବେ ଗୁପଚୁପ ଛଣାଛଣି ସରିଲା। କେତେ କ୍ରିସ୍ପି ହେଇଛି ଟିକେ ଦେଖନ୍ତୁ। ଏବେ ଆମର ଗୁପଚୁପ ଷ୍ଟାର୍ଟ ହେଲା ଖିଆ। ଝିଅ, ବୋଉ, ବାପା, ମୁଁ, ଭାଇ ବସି ସମସ୍ତେ ଗୁପଚୁପ ଖାଇବା ଆରମ୍ଭ କଲୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଗୁପଚୁପ। କମେଣ୍ଟରେ ଲେଖନ୍ତୁ କେମିତି ହେଇଛି, କେମିତି ଲାଗୁଛି, କେତେ କ୍ରିସ୍ପି ହେଇଛି ଗୁପଚୁପ। ମୁଁ, ମୋ ଭାଇ, ବାପା, ବୋଉ ମିଶେଇ ସମସ୍ତେ ବସି ଗୁପଚୁପ ଖାଇଲୁ। ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ।